ଦେଖନ୍ତୁ ମାନେ କ'ଣ କହିଲେ ଏତେ ଛୋଟ ପିଲା ଯେଉଁ ଜିନିଷ ବଡ଼ ଲୋକ ବି କରନ୍ତିନି ଦେଖ ତାର ଯାଇ ଦାଦାଙ୍କ ପାଖରେ ପୁରା ତେଲ ମାଲିସ କରିଦେବ କିଏ କହିଛି କି କ'ଣ କେହି କିଛି କହିନାହାନ୍ତି ତାର ଯାଇକି ଦାଦା ପାଖରେ ତେଲ ପୁରା ପିଠି ପିଠି ଭଲସେ ଦେଖ ଘଷି ଦେଇଛି ବେକ ପିଠି ସବୁ ଘଷି ଦେଇ ପାଦ ଘଷି ଦେଉଛି ଘଷୁନୁ ଘଷ ଘଷ ଇଆଡ଼େ କାହିଁ ଅନଉଛୁ ଘଷ କେତେ ବୁଦ୍ଧି ତାର ଦେଖ ବଡ଼ ହେଲେ କ'ଣ ହବୁ ନୀରବ ପିଲାଟି କିଛି କହୁନି କନଷ୍ଟେବଳ ପୁରା ଭଲ କି ଦାଦାକୁ ତାର ତେଲ ଧରି ମାଲିସ କରୁଛି ପାଦରେ ପାଦ ଟିକେ ଧୋଇବା ଦେବା କଥା ନା ଆଉ ଛୋଟ ପିଲା ତାର କେତେ ବୁଦ୍ଧି ଦେଖ ଶିଖିଲୁ କୋଉଠୁ ତେଲ ମାରିବା କୋଉଠୁ ଶିଖିଲୁ ଛୋଟିଆଟି ତେଲ ମାରିବା କୋଉଠୁ ଶିଖିଲୁ ହଁ ଦାଦି ପାଖରୁ ହଉ ମାରେ ଦାଦାଙ୍କୁ ପୁରା ଭଲିକି ପୁରା ତେଲ ମାରିକି ଘଷି ଦଉଛି ଘଷି ଦଉଛି ଦେଖ ଗୋଟେ ଧୋଇଦେବା କଥା ନା ଆଉ ଯେମିତିକି ମାନେ ଶିଖେଇ ଦେଲା ଭଳିଆ ନୁହଁ